ସ୍ୱପ୍ନରେ ପିତୃପୁରୁଷଙ୍କୁ ଦେଖିବାର ଅର୍ଥ କ'ଣ ରହିଛି, ଚାଲନ୍ତୁ ଜାଣିବା ଏହା ପଛରର ରହସ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ମାନ୍ୟତା ରହିଛି, ଶ୍ରାଦ୍ଧ ବେଳେ ଆମର ପୂର୍ବପୁରୁଷ ଧରାପୃଷ୍ଠକୁ ଆଶୀର୍ବାଦ ଦେବାକୁ ଆସିଥାନ୍ତି। ସେହିପରି ଅନେକ ଲୋକ କହିଥାନ୍ତି ଯେ ତାଙ୍କ ପୂର୍ବଜମାନେ ତାଙ୍କ ଆଖପାଖରେ ଘୁରି ବୁଲୁଥିବାର ସେ ଅନୁଭବ କରନ୍ତି। ଅନ୍ୟପଟେ କିଛିଙ୍କୁ ପିତୃପୁରୁଷମାନେ ସ୍ୱପ୍ନରେ ମଧ୍ୟ ଆସନ୍ତି। ତେବେ ଚଳିତ ଥର ପିତୃପକ୍ଷ ସେପ୍ଟେମ୍ବର 20 ଆରମ୍ଭ ହୋଇସାରିଛି, ଏହା 6 ଅକ୍ଟୋବର ଯାଏଁ ରହିବ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଜାଣିବା ପୂର୍ବଜମାନେ ସ୍ୱପ୍ନରେ ଆସିବାର ଅର୍ଥ କ'ଣ। ଆଶୀର୍ବାଦ, ପଣ୍ଡିତମାନଙ୍କର କହିବା ଅନୁସାରେ ଶ୍ରାଦ୍ଧ ପକ୍ଷରେ ଦାନ ପୁଣ୍ୟରେ ପ୍ରସନ୍ନ ହୋଇ ପିତୃପୁରୁଷମାନେ ଆଶୀର୍ବାଦ ଦେବା ପାଇଁ ଆସିଥାନ୍ତି। ସେମାନଙ୍କର ସ୍ୱପ୍ନରେ ଆସିବାର ଅର୍ଥ ହେଲା ଆପଣଙ୍କ ଶ୍ରାଦ୍ଧ ସେ ଗ୍ରହଣ କରିଛନ୍ତି। ସ୍ୱପ୍ନରେ ଆସି ପୂର୍ବଜମାନେ ଆପଣଙ୍କୁ ସମ୍ପର୍ଣ୍ଣ ଏବଂ ସଫଳତା ପାଇଁ ଆଶୀର୍ବାଦ ଦେଇଥାନ୍ତି। ଦାନ, ଅନେକ ସମୟରେ ଲୋକମାନଙ୍କ ସ୍ୱପ୍ନକୁ ପୂର୍ବଜମାନେ ଆସି ଅନେକ ଜିନିଷ ମାଗିଥାନ୍ତି। ଯଦି ତାଙ୍କ ପାଦରେ ଜୋତା କିମ୍ବା ଚପଲ ନଥାଏ କିମ୍ବା ସେମାନେ ଭୋଗ କରିଥାନ୍ତି, ତେବେ ଆପଣଙ୍କୁ ସେମାନେ କୌଣସି ସୂଚନା ଦେଉଛନ୍ତି। ତେଣୁ ପଣ୍ଡିତମାନେ କୁହନ୍ତି ଯେ ପୂର୍ବଜମାନଙ୍କ ଦ୍ୱାରା ମଗାଯାଇଥିବା ଜିନିଷକୁ ପୁରା ଶ୍ରାଦ୍ଧରେ ଦାନ କରିବା ଆବଶ୍ୟକ। ତେବେ ଏହି ସମ୍ପର୍କରେ କ'ଣ କହେ ଗରୁଡ଼ ପୁରାଣ? ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ ପରିବାର ସଦସ୍ୟଙ୍କ ସ୍ୱପ୍ନରେ ଆସିବାର ଅର୍ଥ ସେମାନଙ୍କର ଆତ୍ମା ଏପର୍ଯ୍ୟନ୍ତ ଘୁରି ବୁଲୁଛି। ଆତ୍ମାର ଶାନ୍ତି ପାଇଁ ଘରେ ରାମାୟଣ କିମ୍ବା ଗୀତା ପାଠ କରନ୍ତୁ। ଏହା କରିବା ଦ୍ୱାରା ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ପାଇବ। ସେହିଭଳି ପରିବାର ପ୍ରତିମୁହୂର୍ତ୍ତ ଅନେକ ଲୋକଙ୍କ ସ୍ୱପ୍ନରେ ସେମାନଙ୍କର ପୂର୍ବପୁରୁଷମାନେ ସର୍ବଦା ଘର ନିକଟରେ ଦେଖାଯାଆନ୍ତି। ଏହା ଏକ ସଙ୍କେତ ହୋଇପାରେ ଯେ ପରିବାର ପ୍ରତି ତାଙ୍କର ଆକର୍ଷଣ ସମାପ୍ତ ହୋଇନାହିଁ। ପଣ୍ଡିତଙ୍କର ଅନୁଯାୟୀ ଏପରି ଆଭାସ ହେଲେ ଆପଣ ଗାଈକୁ ପ୍ରତିଦିନ 2 ରୁଟି ଖାଇବାକୁ ଦିଅନ୍ତୁ। ଅମାବାସ୍ୟା ଦିନ ଭୋଗ ଅର୍ପଣ କରାଯିବା ଉଚିତ। ଏପରି କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଏହିସବୁ ରହସ୍ୟ ବା ଏହିସବୁ କାରଣ ରହିଛି ଯଦି ଆମ ସ୍ୱପ୍ନରେ ଆମର ପିତୃପୁରୁଷମାନେ ଆସି ଦେଖା ଦିଅନ୍ତି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।